ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିଜା। ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ପୁରା ରେଡ଼ି ହେଇଯାଇଛି। ହାଇଦ୍ରାବାଦରେ ଗୋଟିଏ ଓଡ଼ିଆ ଫିଲ୍ମ ପଡ଼ିଛି, କର୍ମ। ତ ଆମେ ସେଇ କର୍ମ ଦେଖିବାକୁ ଯାଉଛୁ। ତେବେ ଚାଲନ୍ତୁ। ଏଇ ମଲ୍ଟିର ନାଁ ହେଉଛି ନେକ୍ସେସ୍ ମଲ୍। କୁକଟପଲ୍ଲୀ ଏରିଆରେ ଅଛି। ଆପଣମାନେ ଏଇ ମଲ୍ରେ ଯାହା ବି ସବୁ ଖୋଜିବେ, ସବୁ କିଛି ଆପଣଙ୍କୁ ମିଳିଯିବ, ଯେମିତିକି ଡ୍ରେସ୍, ଶାଢ଼ୀ, ଜୁଏଲାରୀ ଆଉ ଛୋଟ ଛୋଟ ପିଲାମାନଙ୍କର ଗେମ୍ ଖେଳିବା ପାଇଁ ବହୁତ କିଛି ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର କିଛି ସମୟ ବାହାର କରି ଥରେ ଆସି ଏଇ ମଲ୍ରେ ବୁଲିକି ଯାଆନ୍ତୁ। ଆପଣମାନେ ଯେମିତି ଦେଖିପାରୁଥିବେ କି ଆମେ ମଲ୍ରେ ଆସି ଅଲରେଡ଼ି ପହଞ୍ଚି ସାରିଛୁ। ତ ରାତି ଅବିକା ହେଇଛି 10ଟା। ଆମ ଫିଲ୍ମ ଷ୍ଟାର୍ଟ ହେବ 10ଟା 15ରେ। ତ ମୋତେ ତ ବହୁତ ଡର ଲାଗେ ଲିଫ୍ଟରେ ଯିବା ପାଇଁ। ହେଲେ କ'ଣ କରିବା, ମୋ ହାତ ଧରି ନେବା ପାଇଁ କେହି ବି ନାହାନ୍ତି। ମୋତେ ଡରି ଡରି ଉପରକୁ ଯିବାକୁ ପଡ଼ିଲା। ଆଉ କ'ଣ କରିବା? ଦେଖନ୍ତୁ, ମୋ ହଜବେଣ୍ଡଙ୍କ ସାଙ୍ଗ କେମିତି ହା ହେ ବା ବାଏ କରିକି ମୋତେ ପଳାଉଛନ୍ତି ଆଗୁଆ। ମୁଁ ସେତେବେଳେ ମୋ ହଜବେଣ୍ଡକୁ ଫୋନ୍ଟା ଦେଇଦେଲି ଆଉ କହିଲି, "ତମେ ଫୋନ୍ ଧର ଆଉ ରେକର୍ଡ଼ିଂ କର" କହି ଆଗରେ ଚାଲିଲି। ଆପଣମାନେ ଯେମିତି ଦେଖିପାରୁଥିବେ, ମୋ ହାତରେ ଗୋଟେ ଜ୍ୟାକେଟ୍ ଅଛି। ତ ମୋତେ ଟିକେ ଥଣ୍ଡାରେ ବହୁତ ଶୀତ ଲାଗେ। ତ ଇଏ ତ ମଲ୍, ଆପଣମାନେ ଜାଣିଥିବେ ମଲ୍ରେ ଏସି ଲାଗିଥାଏ। ତ ଏସିରେ ପ୍ରବଳ ଶୀତ। ତ ସେଥିପାଇଁ ମୁଁ ଜ୍ୟାକେଟ୍ ନେଇ ଆସିଥିଲି ସାଥିରେ। ଜ୍ୟାକେଟ୍ ଥାଇତେ ଥାଇତେ କାହିଁ ରିସ୍କ ନେବା? ଏବେ ଆମେ ଆସି ଥାର୍ଡ଼ ଫ୍ଲୋରରେ ପହଞ୍ଚି ସାରିଛୁ। ମୋ ହଜବେଣ୍ଡ ଆମଠୁ ଟିକେ ଦୂରରେ ଥିଲା ବୋଲି ମୁଁ ତାଙ୍କୁ ଡାକିଲି, ଜଲ୍ଦି ଆସ ବୋଲି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କ ସାଙ୍ଗ ମୋ ଜ୍ୟାକେଟ୍ ନେଇଯାଉଛନ୍ତି ପିନ୍ଧିବେ ବୋଲି। ମୁଁ ଯେମିତି ତାଙ୍କୁ ମାଗିଲି, ସେ ମୋତେ ଦେଇଦେଲେ ଆଉ କହିଲେ, "ନେଇଯା ତୋର ଜ୍ୟାକେଟ୍, କାର୍ଟୁନ୍ ଭଳିଆ ଦେଖାଯିବି ମୁଁ ପିନ୍ଧିଲେ।" ତ ନେଉଥିଲ କ'ଣ ପାଇଁ ଯଦି କାର୍ଟୁନ୍ ଭଳିଆ ଦେଖାଯିବ? ଆପଣମାନେ ଯେମିତି ଦେଖିପାରୁଥିବେ କି ଆମେ ଫାଇନାଲି ଆସି ଫୋର୍ଥ ଫ୍ଲୋରରେ ପହଞ୍ଚି ଯାଇଛୁ। ତାହେଲେ ଚାଲ, ଏବେ ହଲ୍ ଭିତରକୁ ପଶିବା। ଏଇ ଚିରିଂ ଚିରିଂ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Jay Jagannath.